କଟକରେ ଘର, ନୟାଗଡ଼ରେ ପଡ଼ିଛି ମୃତଦେହ। କେମିତି ହେଲା, କାହିଁକି ହେଲା? ବିବାହିତ ପ୍ରେମିକା ମାୟାରେ ପଡ଼ି ନୟାଗଡ଼ରେ ପହଞ୍ଚିଥିଲେ କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ରନାଥ ଜେନା, କିନ୍ତୁ ନୟାଗଡ଼ରୁ ଆଉ ଫେରିଲେନି। କୁହାଯାଉଛି କି ନୟାଗଡ଼ ମହିପୁର ପାଟୁଳି ସାହିର ଦୀପୁ ସାହୁ ଓ ସ୍ତ୍ରୀ ସୁରିତା ସାହୁ ଉଭୟ କଟକରେ ରହୁଥିଲେ। ସ୍ୱାମୀ ତହିପରା ବିକ୍ରି କରନ୍ତି। କଟକରେ ଥିବା ସମୟରେ ସୁରିତାଙ୍କ ସହ ଶୈଳେନ୍ଦ୍ରଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ ସୁନିତା କଟକ ଛାଡ଼ି ଗାଁକୁ ଚାଲିଗଲେ, ସେତେବେଳେ ଉଭୟଙ୍କ ଭିତରେ ଫୋନ୍ରେ କଥାବାର୍ତ୍ତା ଚାଲିଥିବା କଥା ମଧ୍ୟ କୁହାଯାଉଛି। ବିବାହିତ ପ୍ରେମିକାକୁ ଦେଖା କରିବା ପାଇଁ ଶୈଳେନ୍ଦ୍ର କଟକରୁ ବାହାରି ପଡ଼ିଥିଲେ, କିନ୍ତୁ ନୟାଗଡ଼ ଜିଲ୍ଲା ନୂଆଗାଁ ଅଞ୍ଚଳରୁ ମିଳିଲା ତାଙ୍କ ମୃତଦେହ। ସେମାନେ ଡିଟେଲ୍ସ ସେମିତି କହିନାହାନ୍ତି, ସେଟା ଆମେ ଇନକ୍ୱାରି କରୁଛୁ। ଆମେ ତାପରେ ମିସିଂ ଏଣ୍ଟ୍ରିର ଇନକ୍ୱାରି କଲାବେଳେ ଆମେ ତା'ର ବିଭିନ୍ନ ଦିଗରୁ ଆମେ ଇନକ୍ୱାରି କରିଥିଲୁ ଏବଂ ତା'ର ମୋବାଇଲ୍ର ମଧ୍ୟ ଲୋକେସନ୍ ନେଇଥିଲୁ। ଯାହା ଜାଣିଥିଲୁ ଯେ ସେ ନୟାଗଡ଼ ତା'ର ବନ୍ଧବୀଙ୍କ ଘରକୁ ଯାଇଥିଲା ବୋଲିକି ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ସେ ବିଷୟରେ ଆମେ ଇନକ୍ୱାରି କରୁଛୁ। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସଠିକ୍ ଇନକ୍ୱାରିରେ ଅଗ୍ରସର ହେଉଛି, ଆମ ପାଖରେ ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ସେୟାର କରିବୁ। ସନ୍ଦେହ ତ ଡାକିକି କାମଟି କରାଯାଇଛି ଆଉ, ତାକୁ ମାରି ଦିଆଯାଇଛି ବୋଲି ଆମେ ଶୁଣୁଛୁ। ପ୍ରକୃତ ଖବର ମୋ ପାଖରେ ନାହିଁ। ଆମେ ଲୋକଟିକୁ କୌଣସି ଉପାୟରେ ମିଛ ତ କହିକି ତାଙ୍କ ଏରିଆକୁ ଡାକି ନେଇଛନ୍ତି, ସଙ୍ଘବଦ୍ଧ ଭାବରେ ମିଶିକି ତାକୁ ମାରି ଦେଇଛନ୍ତି। ମାରିଦେଲା ପରେ ଡେଡ୍ ବଡି କୁଆଡ଼େ ଲୁଚାଇବାର ଚେଷ୍ଟା କରିଛନ୍ତି, ସେ ଖବରଟି ଆଉ ଆମ ପାଖରେ ନାହିଁ। ଡେଫିନେଟଲି ଆଉ ଯଦି ବଡି ମିଳୁଛୁ ବୋଲି ଆମେ ଶୁଣୁଛୁ, ଆଉ ସେ ବି ଯଦି କଟକରେ ମିଳିଥାଏ ନା ଆକ୍ସିଡେଣ୍ଟାଲ କେସ୍ ହେଇଥିଲେ କ'ଣ ଏଇଟା ନୟାଗଡ଼ରେ, ତ ଡେଫିନେଟଲି ଏଇଟା ସନ୍ଦେହ ହେବ ଯେ କିଛି ଅଘଟଣ ସେପଟେ ଘଟିଛି। ଡାକିକିରି ଡକେଇକିରି କିଛି କରିଛନ୍ତି କି ମାରିଛନ୍ତି କି କ'ଣ କରୁଛନ୍ତି, ତ ସେଇଟା ତ ସମ୍ପୂର୍ଣ୍ଣ ପୋଲିସ ହିଁ ଯାହା ଇନଭେଷ୍ଟିଗେସନ୍ କରିବ। ଏକଥା ବି କୁହାଯାଉଛି, ସ୍ୱାମୀଙ୍କ ବାରଣ ପରେ ବି ଶୈଳେନ୍ଦ୍ରଙ୍କ ସହ ସମ୍ପର୍କ ରଖୁଥିଲେ ସୁନିତା। କୁଆଡ଼େ ସ୍ତ୍ରୀର ପ୍ରେମିକାକୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଆରମ୍ଭ କରିଥିଲେ ଷଡ଼ଯନ୍ତ୍ର। ସୁନିତାଙ୍କ ସ୍ୱାମୀ ଦୀପୁ ଓ ତା ସହଯୋଗୀ ସୁରୀ ମିଶି ସୁନିତା ମାଧ୍ୟମରେ ଶୈଳେନ୍ଦ୍ରଙ୍କୁ ଘରକୁ ଡାକି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତ 3 ତାରିଖ ଦିନ ଶୈଳେନ୍ଦ୍ର ଏବଂ ତାଙ୍କ ସାଙ୍ଗମାନେ ନୟାଗଡ଼କୁ ଆସିଥିବା ବେଳେ କିଛି କାମ ଅଛି ବୋଲି ନୟାଗଡ଼ରେ ରହିଯାଇଥିଲେ, କିନ୍ତୁ ଶୈଳେନ୍ଦ୍ର ଦୀର୍ଘ 8 ଦିନ ହେଲା ସାଙ୍ଗମାନଙ୍କ ସହିତ କିଛି ଯୋଗାଯୋଗ ହୋଇପାରିନଥିଲା। ଶେଷରେ ଶୈଳେନ୍ଦ୍ରଙ୍କ ପରିବାରକୁ ଖବର ଦେଇଥିଲେ ସାଙ୍ଗମାନେ। ଏନେଇ ମଧ୍ୟ ନୂଆଗାଁ ଥାନାରେ ଶୈଳେନ୍ଦ୍ରଙ୍କ ପରିବାର ପକ୍ଷରୁ ନିଖୋଜ ରିପୋର୍ଟ ଦାଖଲ କରିଥିଲେ, କିନ୍ତୁ ପୋଲିସର ଅନୁସନ୍ଧାନକାରୀ ଆଖିରୁ ବର୍ତ୍ତି ପାରିନଥିଲେ ସୁନିତା, ଦୀପୁ ଏବଂ ସୁରୀ। ମିଳିଥିବା ସୂଚନା ଅନୁସାରେ ପତ୍ନୀ ସୁନିତା ଓ ସୁରୀଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିଥିବା ବେଳେ ସ୍ୱାମୀ ଦୀପୁ ଫେରାର ଅଛି। ନୟାଗଡ଼ରୁ ଅର୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।